ହାଏ ସାଙ୍ଗମାନେ, ଆଜି ହେଲା ବଡ଼ ଓଷା। ଏଇ ଶୀତ ଦିନରେ କୌଣସି ପୂଜା ପର୍ବ ପଡ଼ିଲେ ମୋତେ ଭାରି ଟେନସନ୍। ସକାଳୁ ଉଠି କିଏ ଗାଧେଇବ? ଆଉ ସାଙ୍ଗମାନେ, କେଉଁମାନେ ଧୋତି ପିନ୍ଧା ଶିଖିଛ, ମୋତେ ପ୍ଲିଜ୍ ଟିକେ କମେଣ୍ଟରେ ଜଣେଇବେ, କେତେ ପ୍ରକାର ଧୋତି ପିନ୍ଧା ଶିଖିଛ। ଧୋତି ସହିତ ପଞ୍ଜାବୀଟା ତ ନିହାତି ପିନ୍ଧିବା ଦରକାର। ତା ସହିତ ଗାମୁଛା ପକେଇ ମୁଁ ଏବେ ବାହାରିଗଲି ଶିବ ମନ୍ଦିର। ଶିବ ମନ୍ଦିର ଗଲାବେଳକୁ ସକାଳ ତ ପାଇ ସାରିଲାଣି, ସମସ୍ତେ ପଳେଇଲେଣି ଆଉ ମୁଁ ଏକା ଆସିଛି ମନ୍ଦିରକୁ। କେହି କୁହା କୋଇଲଟେ ବି ନାହାନ୍ତି ମନ୍ଦିରରେ। ଯେହେତୁ ମୁଁ ଏକା ଅଛି, ଚନ୍ଦନ ବି ମୋତେ ଏକା ଲଗେଇବାକୁ ପଡ଼ିବ। ଚନ୍ଦନ ଲଗେଇକି ମୁଁ ଏବେ ବାହାରିଗଲି ବାବା ବଜରଙ୍ଗବଲୀଙ୍କ ପାଖକୁ। ବଜରଙ୍ଗବଲୀଙ୍କ ପାଖରେ ମୁଣ୍ଡିଆଟେ ମାରି ପୁଣି ବାହାରିଗଲି ତାରିଣୀ ଠାକୁରଙ୍କ ପାଖରୁ। ତାରିଣୀ ମା ତ ତାଙ୍କ ମନ୍ଦିର କାମ ଚାଲିଛି। ମଙ୍ଗଳା ମାଙ୍କ ପାଖରେ ତାରିଣୀ ମା ରହିଛନ୍ତି। ସେଠି ବି ଟିକେ ତାଙ୍କୁ ମୁଣ୍ଡିଆ ମାରି ଏବେ ମୁଁ ଆସିଗଲି ବାସୁଳି ମାଙ୍କ ପାଖକୁ। ବାସୁଳି ମା ତ ବିଲ ମଝିରେ ରହିଛନ୍ତି, ତାଙ୍କ ପାଖକୁ ଯିବାକୁ ପଡ଼ିବ। ମା ବାସୁଳିଙ୍କୁ ଏଇଠି ମୁଣ୍ଡିଆଟେ ମାରିକି ମୋର ମିନି ବ୍ଲଗକୁ ଏଇଠି ଶେଷ କରୁଛି। ଆଉ ମୋର ବ୍ଲଗ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଭିଡ଼ିଓଟିକି ନିଶ୍ଚୟ ଲାଇକ୍ କରିବେ ଆଉ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ କରିବେ। ଆଉ ଶୀତ ଦିନରେ କାହାର କାହାର ଏଇ ଗାଧୋଇବା ପ୍ରୋବ୍ଲେମଟା ଅଛି, ପ୍ଲିଜ୍ ସାଙ୍ଗମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ।